ଏହି ଫୁଲକୁ ଦେଖି ଆପଣମାନେ ସୁନ୍ଦର ଭାବିପାରନ୍ତି, କିନ୍ତୁ ଏହା ପ୍ରକୃତିର ଗୁପ୍ତ ଶତ୍ରୁ। ଏହାର ନାମ ହେଉଛି ଘନେରି। ଇଂରାଜୀରେ ଲାଣ୍ଟାନା କ୍ୟାମାରା କୁହନ୍ତି। ଏହି ଗଛ ସୁନ୍ଦର ହେଲେ ମଧ୍ୟ ଏହା ଏକ ବିଦେଶୀ ଗଛ। ଇଂରେଜମାନେ ଏହି ଗଛକୁ ଆମ ଦେଶକୁ ଆଣିଥିଲେ। ପରବର୍ତ୍ତୀ ସମୟରେ ଲାଣ୍ଟାନା କ୍ୟାମେରା ଆମ ଦେଶର ଅନେକ ଜଙ୍ଗଲକୁ ଆକ୍ରାନ୍ତ କରିବାରେ ଲାଗିଛି। ଏହି ଲାଣ୍ଟାନା କାମାରା ଆମ ଓଡ଼ିଶାର ଶିମିଳିପାଳ ଜଙ୍ଗଲରେ ବହୁ ମାତ୍ରାରେ ଦେଖିବାକୁ ମିଳେ। ଏହି ଗଛ ଦେଖିବାକୁ ବୁଦାଳିଆ। ଗଛର ଦେହରେ ଅନେକ କଣ୍ଟା ରହିଥାଏ, ଯାହା ଫଳରେ ଜଙ୍ଗଲର ପ୍ରାଣୀମାନଙ୍କର ଚଲାପଥକୁ ରୋଧ କରେ। ଏହି ଗଛ ପ୍ରାଣୀମାନଙ୍କର ବାସସ୍ଥାନକୁ ଅଧିକାର କରୁଥିବାରୁ ପ୍ରାଣୀମାନେ ଧୀରେ ଧୀରେ ମନୁଷ୍ୟର ରହୁଥିବା ସ୍ଥାନକୁ ପଳାଇ ଆସୁଛନ୍ତି। ଏହି ଗଛର ଫୁଲ ଅତ୍ୟନ୍ତ ସୁନ୍ଦର ଏବଂ ଏହା ବିଭିନ୍ନ ରଙ୍ଗର ହୋଇଥାଏ। ମାତ୍ର ଏହାର ପତ୍ର, ଫୁଲ, ଫଳ ବିଷାକ୍ତ ତତ୍ତ୍ୱରେ ଗଠିତ। ଏହାକୁ ସହଜରେ ନଷ୍ଟ କରାଯାଇପାରେ ନାହିଁ। ଏଣୁ ଏହାକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଏ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଅଞ୍ଚଳରେ ଏହି ଗଛକୁ କ'ଣ କୁହନ୍ତି କମେଣ୍ଟ କରି ଜଣାନ୍ତୁ।